ତାହେଲେ ଭାଜ୍ୟର ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ମିଶାଇଲେ ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ମିଶାଇଲେ ଭାଜକ ବାହାରିବ ଭାଜ୍ୟ ବାହାରିବ। ସେଟା ଭାଜକ କେମିତି ଭାଜକର ସୂତ୍ର କ'ଣ ନା ଭାଜ୍ୟ ଫେଡ଼ାନ ଭାଗଶେଷ ବିଭକ୍ତ ଭାଗଫଳ ମାନେ ହରଣ ଭାଗଫଳ। ଭାଗଫଳର ସୂତ୍ର କ'ଣ ନା ଭାଜ୍ୟ ଫେଡ଼ାନ ଭାଗଶେଷ ବାଇ ଭାଜକ। ଭାଗଶେଷର କ'ଣ ସୂତ୍ର ନା ଭାଜ୍ୟକୁ ଫେଡ଼ିବ କାହା ସହିତ ନା ଭାଜକ ଆଉ ଭାଗଫଳର ଗୁଣକୁ ଭାଜ୍ୟରୁ ଫେଡ଼ିଦେଲେ ଭାଗଶେଷ ମିଳିବ। ଆମେ ଏକ୍ଜାମ୍ପଲ୍ ନେବା। ଧର ଦେଇଛି ଭାଜକ 15 ଭାଗଫଳ 18 ଭାଗଫଳ 8 ଭାଗଶେଷ 3। ମାନେ ଏଠି ଭାଜ୍ୟ ବାହାର କରିବା। ଭାଜ୍ୟ ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଭାଜକକୁ ଭାଗଫଳରେ ଗୁଣିଆ। ଭାଜକ 15 ଭାଗଫଳ 8 15 × 8 = 120 ଯୁକ୍ତ ଭାଗଶେଷ 3